ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଓଡ଼ିଆ ସିରିଏଲ୍ ଜଗତର ସୁପର ଡୁପର ହିଟ୍ ନାୟକ ଜଗଜିତ୍ ପଲଙ୍କ ବିଷୟରେ। 12 ମାର୍ଚ୍ଚ 1996 ଭୁବନେଶ୍ୱରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ସିରିଏଲ୍ ଥିଲା ନୂଆବୋହୂ। ଏହାପରେ ସେ ଅନୁରାଧା ସିରିଏଲରେ ବି ମଧ୍ୟ କାର୍ଯ୍ୟ କରି ଓଡ଼ିଆ ଦର୍ଶକଙ୍କ ମନ ଜିଣି ପାରିଥିଲେ। ସେ ଏକାଧାରରେ ଜଣେ ଫ୍ୟାସନ୍ ମଡେଲ୍ ସହିତ ଏଣ୍ଟରଟେନମେଣ୍ଟ ସେଲିବ୍ରିଟି ମଧ୍ୟ। ତାଙ୍କର ପ୍ରାରମ୍ଭିକ ପାଠପଢ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆରମ୍ଭ ହୋଇଥିଲା। ଏହାପରେ ସେ ବ୍ୟାଚଲର ଡିଗ୍ରୀ କରିଥିଲେ ଆର୍ଟ୍ସରେ। ତରଙ୍ଗ ଟିଭିରେ ସେ ଡବଲ ରୋଲ୍ ହିସାବରେ କାର୍ଯ୍ୟ କରୁଥିଲେ। ଓଡ଼ିଆ ସିରିଏଲ୍ ଯେଉଁଟାକି ଥିଲା ରାଧିକା ଉପରେ, ଯାହାର ଡ୍ରିମ୍ ଥିଲା ଗୋଟେ ପରଫେକ୍ଟ ୱାଇଫ୍ ଏବଂ ପରଫେକ୍ଟ ବୋହୂ। ସେତେବେଳେ ଏହା ଦୁଃସ୍ୱପ୍ନ ପାଲଟି ଯାଇଥିଲା ଯେତେବେଳେ ଡୁପ୍ଲିକେଟ୍ ସ୍ୱାମୀ ଅରିଜିନାଲ ସ୍ୱାମୀ ଜାଗା ନେଲେ। ଯେତେବେଳେ ତାଙ୍କର ଅରିଜିନାଲ ସ୍ୱାମୀଙ୍କ ଡେଥ୍ ହୋଇଯାଇଥିଲା। ବେବି ମଣ୍ଡଲ ଏଥିରେ କାମ କରିଥିଲେ ନୟନତାରା ହିସାବରେ, ନିତୁ ମଣ୍ଡଲ କାମ କରିଥିଲେ ପଦ୍ମା ହିସାବରେ, ଲୋପାମୁଦ୍ରା ଦାସ କାମ କରିଥିଲେ ଲୋପା ହିସାବରେ, ବିରଞ୍ଚି ନାରାୟଣ ନାୟକ କାମ କରିଥିଲେ ବଲରାଜ ରୋଲ୍ରେ, ମିତାଲି ସରଗରିଆ କାମ କରିଥିଲେ ରାଧିକା ହିସାବରେ, ଯିଏକି ସିରିଏଲ୍ର ଲିଡ୍ ଭୂମିକାରେ ଅଭିନୟ କରୁଥିଲେ। ସୁସ୍ମିତା ମିଶ୍ର କାମ କରିଥିଲେ ବୈଶାଳୀ ହିସାବରେ, ଭଗବାନ ବେହେରା କାମ କରୁଥିଲେ ରାଜେନ୍ଦ୍ର ରାଜ ହିସାବରେ, ଜଗଜିତ୍ ପଲ କାମ କରୁଥିଲେ ସ୍ୱାତିକ ବା ଜଗା ନାମରେ। ଏବଂ ଏହି ନୂଆବୋହୂ ସିରିଏଲ୍ ଜରିଆରେ ସେ ଦର୍ଶକଙ୍କ ବହୁତ ସାରା ଭଲ ପାଇବା ବି ମଧ୍ୟ ସାଉଁଟି ପାରିଥିଲେ। ଜଗଜିତ୍ଙ୍କର ପ୍ରଥମ ଓଡ଼ିଆ ମୁଭି ଥିଲା ଚୋରଣୀ। ଏହାପରେ ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ କାର୍ଯ୍ୟ କରିଛନ୍ତି। ଇନଷ୍ଟାଗ୍ରାମରେ ଜଗଜିତ୍ଙ୍କର ଫଲୋଅର୍ସଙ୍କ ସଂଖ୍ୟା 1,71,000ରୁ ଉର୍ଦ୍ଧ୍ୱ। ୟୁଟ୍ୟୁବରେ ଜଗଜିତ୍ଙ୍କର ଏକ ଚ୍ୟାନେଲ୍ ରହିଛି ଯାହାର ନାମ ହେଉଛି ଜଗଜିତ୍ ପଲ ଅଫିସିଆଲ ଚ୍ୟାନେଲ୍। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ।